କିଭଳି ଭାବରେ ଦୁର୍ନୀତିକୁ ଘଣ୍ଟ ଘୋଡ଼ିବା ପାଇଁ ଏବଂ ଏଭଳି ଗୋଟେ ଚର୍ଚ୍ଚିତ ହତ୍ୟାକାଣ୍ଡକୁ ଘଣ୍ଟ ଘୋଡ଼ିବା ପାଇଁ ଯେଉଁ ପ୍ରୟାସ ହେଲା ଏବଂ ନିକଟରେ ଗୋଟେ ଗୋଟେ ମାସ ହେଲା ଯାହା ପରି ହତ୍ୟାକାଣ୍ଡ ଯାହା ଯେତିକି ନୟାଗଡ଼ରୁ ଚର୍ଚ୍ଚାକୁ ଆସିଲା ଆସିଲା ସାରା ନୟାଗଡ଼ ଦେଶରେ କେମିତି ନିନ୍ଦିତ ହେଲା 5 ବର୍ଷ ନାବାଳିକା ହତ୍ୟାକାଣ୍ଡକୁ ନେଇକି ପୁଣି ଗୋଟେ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ଆସିଛି ଯେ ମନ୍ତ୍ରୀ ଯିଏ 80 କୋଟିର ଅଭିଯୁକ୍ତ ଯାହାଙ୍କ ନାଁରେ 80 କୋଟିର ଦୁର୍ନୀତିର ଅଭିଯୋଗ ଆସିଲା ତାଙ୍କୁ ମନ୍ତ୍ରୀ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ସବୁଠୁ ଦୁଃଖର କଥା ହେଲା ପ୍ରଶାସନ ପାଖରେ ରିପୋର୍ଟ ଅଛି ଯେ ଦୁର୍ନୀତି ହେଇଛି ନିଜେ ଜିଲ୍ଲାପାଳ କହୁଛନ୍ତି ନିଜେ ଉପଜିଲ୍ଲାପାଳ କହୁଛନ୍ତି କିନ୍ତୁ 2 ମାସ ହେଲାଣି କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି କାହାର ଚାପ ରହିଛି ଆ ଭିତରେ ଶୁଣନ୍ତୁ ନୟାଗଡ଼ରେ ପ୍ରତ୍ୟେକ ଯେତେ ଦୁର୍ନୀତି ହେଉଛି ଯେକୌଣସି ଅଫିସ୍ ହେଉ ଅର୍ ଯେକୌଣସି ମାନେ ଧର୍ଷଣ ଅପରାଧ ହେଉ ଯାହା ଅପରାଧ ହେଉଛି ସବୁଥିରେ ହେଉଛି ଅଣସର ଦାୟୀ କାରଣ ସେ ଏଭଳିଆ ଜଣେ ମନ୍ତ୍ରୀ ଏବଂ ନିର୍ଲଜ ମନ୍ତ୍ରୀ ସେ କିଛି ମାନେ ଜାଣିବାର ନାହିଁ କିନ୍ତୁ ଖାଲି ପଇସା ଦେଇ ଆଉ ଯେଉଁ ପ୍ରକାର ଦୁର୍ନୀତି କରି ଚାଲିଛି କିନ୍ତୁ ତା'ର ଅନ୍ତ ଘଟିବ ଏବଂ ଯଦି ମାନେ ପରିକେଶ ଦୀର୍ଘ ରାଜ୍ୟର ସାରା ରାଜ୍ୟ ପ୍ରକମ୍ପିତ ହେବା ସତ୍ତ୍ୱେ ସାରା ଭାରତରେ ଚର୍ଚ୍ଚିତ ବିଷୟ ଥିଲା କିନ୍ତୁ ତା'ର କୌଣସି ଆଜି ପର୍ଯ୍ୟନ୍ତ ମାନେ ନ୍ୟାୟ ପାଇଲା ନାହିଁ ତା ବାପା ମା' ଯାହା ନାଁରେ ଦେଇଥିଲେ FIR ସେମାନଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ତଦନ୍ତ ପରିସରକୁ ଅଣାଗଲାନି କି ଅଣସାହୁକୁ ମଧ୍ୟ ଆଜି ପର୍ଯ୍ୟନ୍ତ ତଦନ୍ତ ପରିସରକୁ ଅଣାଗଲାନି କ'ଣ ପାଇଁ ତାହେଲେ କିଏ ସେଥିପାଇଁ ଦାୟୀ କେବଳ ଅଣସାହୁ ଦାୟୀ ଆଜି ଅଣସାହୁ ଯେଉଁ ଦିନ ପିଟୁଛି ନୟାଗଡ଼ରେ ମୁଁ ବିକାଶ କରୁଛି କିନ୍ତୁ ବିକାଶ ତା'ର ନାହିଁ 20 ବର୍ଷ ହେଲା କେବଳ ସେ ବିନାଶ କରି ଚାଲିଛି କିନ୍ତୁ ଦୀପ ଜଳୁଛି କିନ୍ତୁ ତା'ପରେ ଦୀପ ଆସ୍ତେ ଆସ୍ତେ ଲିଭିଯିବ